ଆମେ ଓଡ଼ିଶାର ବିଶେଷ କରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଅନ୍ୟ ଧର୍ମର ଲୋକ ଧର୍ମ ପ୍ରଚାର କରିବା ପାଇଁ ଆସୁଛନ୍ତି, ସେଠି ଲୋକମାନଙ୍କୁ ବୁଝାଉଛନ୍ତି ହିନ୍ଦୁ ଧର୍ମଟା ଏମିତିଆ ଜାଗା ଯେଉଁଠି ବାଛ ବିଚାର ଅଛି, ବିଭେଦ ଅଛି। ତେଣୁ ଯେଉଁଠି ବିଭେଦ ଅଛି, ଯେଉଁଠି ତୁମକୁ ନୀଚ କରିକି ଦେଖାଯାଉଛି, ସେ ଜାଗାରେ ତୁମେ କାହିଁକି ରହୁଛ? ଇଏ ଯେଉଁ ମହାପ୍ରଭୁଙ୍କର ଯେଉଁମାନେ ଅନନ୍ୟ ସନ୍ତାନ, ଯେଉଁମାନେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ତ କିଛି ବାର୍ତ୍ତା ଅଛି। କ'ଣ କହିବ, ବଡ଼ ଗଭୀର କଷ୍ଟଦାୟକ ପ୍ରଶ୍ନ। ଇଏ ଯେଉଁ ଅନ୍ୟ ବ୍ରାଜକମାନେ ଆସୁଛନ୍ତି ଧର୍ମର, ଆମେ ମଧ୍ୟ ସମଗ୍ର ସାବରପଲ୍ଲୀ, ଆପଣ ସାବର ଶ୍ରୀକ୍ଷେତ୍ର ଦେଖିଛନ୍ତି, କୋରାପୁଟରେ ମୋର ପିତୃପଣ୍ଡିତ ସଦାଶର ଶର୍ମା ତାର ନାମକରଣ କରିଥିଲେ ସାବର ଶ୍ରୀକ୍ଷେତ୍ର। ଗୋଟିଏ ଜଗନ୍ନାଥ ମୂର୍ତ୍ତି ଗୋଟିଏ ଏକ୍ଜିବିସନ୍ ହେଉଥାଏ ଡି ଏ ଭି କଲେଜରେ, ଏବଂ ଗୋଟିଏ ଜଗନ୍ନାଥଙ୍କ ବିଗ୍ରହ ସେଠି ଥୁଆ ହୋଇଥାନ୍ତି। ଗୋଟିଏ ବହୁତ ପୁରୁଣା ଆଦିବାସୀ ବୁଢ଼ୀ, ସିଏ ଆସି କହିଲା ମୋ ପୁଅକୁ ମୁଁ ଖାଇବାକୁ ଦେବି, ଏବଂ ସେଠି ପନ୍ତ ମହାସଂଘ ପାଖକୁ ଖବର ଗଲା, କନଫରେନ୍ସ ଚାଲିଛି, ସମଗ୍ର ଭାରତ ସନାତନ ଧର୍ମ ଧର୍ମଶାସ୍ତ୍ର ବିଭାଗର ଗୋଟିଏ ମହାନ ଅଧିବେଶନ ଚାଲିଛି ଅଲ୍ ଇଣ୍ଡିଆ ଲେବୁଲରେ, ଏବଂ ପନ୍ତ ମହାସେ ସେଠି ଆସି ପହଞ୍ଚିଲେ, ତା'ପରେ ଅଳି ଯେତେବେଳେ ତା'ର ଶୁଣିଲେ, ତାକୁ ମହାପ୍ରଭୁଙ୍କ ପାଖକୁ ଛାଡ଼ିଦେଲେ। ସେ ମହାପ୍ରଭୁଙ୍କୁ କୋଳରେ ଧରି ତା ଅଣ୍ଟିରେ ଟାଣେ, ଯେଉଁ ସାବର ପଦ୍ଧତି, ଯେଉଁ ବିଚାରଧାରା, ସେ ସେଇ ଅନୁସାରେ ଖାଇବାକୁ ଦେଲା, ଯାହାର ପରିଣତି ଆଜି ସାବର ଶ୍ରୀକ୍ଷେତ୍ର ନାମରେ ପରିଚିତ ହୋଇ, ଆପଣଙ୍କର ଜାତି ଭେଦ ଆମେ ହିଁ ସୃଷ୍ଟି କରିଛୁ, ସନାତନ ଧର୍ମ କେବେ କହିନି ଯେ ଇଏ ବ୍ରାହ୍ମଣ ବଡ଼, ଇଏ କ୍ଷତ୍ରିୟ, ଇଏ ଶୂଦ୍ର ସାନ, ସିଏ ଭୋଇ ସାନ, ଇଏ ଭେଦଭାବ ସୃଷ୍ଟି, ବର୍ଣ୍ଣ ସୃଷ୍ଟି କରିଛି, ବିହନ ସୃଷ୍ଟି କରିଛି। କେଉଁଟା 1014 ଚାଉଳ, କେଉଁଟା ପଦ୍ମକେଶରୀ ଚାଉଳ, କେଉଁଟା ଉଷୁନା ଚାଉଳ, କେଉଁଟା ଭଲ ଗେଡ଼ି ବାଇଗଣ, କେଉଁଟା କଣ୍ଟେଇ ବାଇଗଣ, ମନୁଷ୍ୟ ସିଏ। ତା ଭିତରେ ଜାତିଭେଦର କୌଣ ଜାତି ନୀଚ ସ୍ଥାନର ଯଦି ଥାଆନ୍ତା, ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ସେବା ପୂଜା, ବ୍ରାହ୍ମଣ ପୂଜା କରିବେ, ଅବ୍ରାହ୍ମଣ ପାଣି ଦେବେ, ମାନେ ଅବ୍ରାହ୍ମଣଙ୍କ ପାଣିରେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଚଳୁରେ ଯେତେବେଳେ ନଉଛି ବ୍ରାହ୍ମଣ ପାଣି ଆପଟ, ସିଏ ପାଣି ଦେବ, ତା ମାନେ ସିଏ ବ୍ରାହ୍ମଣ ସେବକ ନୁହେଁ, ବ୍ରାହ୍ମଣ ସେବକ ନୁହେଁ, ସିଏ କିନ୍ତୁ ପାଣି ଦେବ। ସେ ପାଣି ଯେତେବେଳେ ଥୋଇଦେବ, ତାପରେ ଆଉ ଥରେ ଛୁଇଁ ଦେବ, ସେ ପାଣି ମାରା ହେଇଯିବ। ମୋ କଥାଟା ବୁଝିଲେ ତ ଆପଣମାନେ? ଆଜ୍ଞା ଆଜ୍ଞା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।